ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ଆଧାର କାର୍ଡ଼କୁ ନେଇ ଆସିଯାଇଛି ଆଉ ଏକ ନୂଆ ସୂଚନା। ଯଦି ଆପଣମାନେ ବି ଏହି ନିୟମକୁ ମାନୁନାହାନ୍ତି, ତେବେ ଆପଣମାନଙ୍କ ଟଙ୍କା ହୋଇଯିବ ଗାୟବ। ତେବେ ଆପଣମାନେ ଜାଣିଛନ୍ତି, ବାୟୋମେଟ୍ରିକ୍ ଜରିଆରେ ଆଧାର କାର୍ଡ଼ ମାଧ୍ୟମରେ ଟଙ୍କା ଉଠାଣ ହୋଇଥାଏ। ଆଉ ଏହି ଟଙ୍କା ଆପଣମାନଙ୍କର ହୋଇପାରେ ଗାୟବ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଏ ନେଇ ଜାରି ହେଲା ନୂଆ ସୂଚନା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଧାର କାର୍ଡ଼ ସହିତ ଜଡ଼ିତ ଅନେକ ଠକେଇ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଏବେ ଆଉ ଏକ ନୂଆ ଠକେଇକୁ ହତିଆର କରିଛନ୍ତି ସାଇବର ଲୁଟେରା। ଏମାନେ ଆପଣମାନଙ୍କ ଫିଙ୍ଗର ପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟର ନମ୍ବର ଜାଣି ଆକାଉଣ୍ଟ ହଡ଼ପ କରିପାରନ୍ତି। ତେବେ ଏହି ପରିସ୍ଥିତିରେ ଆପଣମାନେ କେବଳ ଆଧାର କାର୍ଡ଼କୁ ଲକ୍ କରି ଏହିପରି ଠକେଇରୁ ମୁକ୍ତି ପାଇପାରିବେ। ଏହିପରି ଠକେଇରୁ ବର୍ତ୍ତିବା ପାଇଁ ଆଧାର କାର୍ଡ଼ଧାରୀଙ୍କୁ ଏମ୍ ଆଧାର ଆପ୍ଲିକେସନ୍ କିମ୍ବା ଆପଣମାନେ ୟୁଆଇଡିଏଆଇର ୱେବସାଇଟ୍ ବ୍ୟବହାର କରି ନିଜର ବାୟୋମେଟ୍ରିକ୍ ଲକ୍ କରିପାରିବେ। କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଆଧାର କାର୍ଡ଼ ଲକ୍ ଏବଂ ଅନଲକ୍ କରିପାରିବେ। ମାତ୍ର ଗୋଟିଏ ଏସ୍ଏମ୍ଏସ୍ କରି ଆପଣମାନେ ଆଧାର କାର୍ଡ଼ ଠକାମିରୁ ମଧ୍ୟ ବଞ୍ଚିପାରିବେ। ତେବେ ସେଥିପାଇଁ ଆପଣମାନଙ୍କୁ ଏକ ୱେବସାଇଟ୍ ଭିଜିଟ୍ କରିବାକୁ ହେବ, ଯାହାର ନାମ uidai.gov.in। ଏହା ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅଫିସିଆଲ୍ ୱେବସାଇଟ୍। ୱେବସାଇଟ୍କୁ ଆସିଲେ ଆପଣମାନଙ୍କୁ ଆଧାର ସର୍ଭିସ୍ ମିଳିଯିବ ଏବଂ ତା ସିଧାରେ ଆପଣମାନଙ୍କୁ ତଳକୁ ମିଳିଯିବ ଲକ୍ ଅନଲକ୍ ବାୟୋମେଟ୍ରିକ୍। ତେବେ ଏହାପରେ ଆପଣମାନେ କେବଳ ନିଜର ଆଧାର ନମ୍ବର ଦେଇ ଲଗ୍ଇନ୍ କରିପାରିବେ ଏବଂ ପରେ ଆପଣମାନେ ଏହି ପ୍ରୋସେସ୍ ମଧ୍ୟରେ ନିଶ୍ଚିନ୍ତ ଭାବେ ନିଜର ବାୟୋମେଟ୍ରିକ୍କୁ ଲକ୍ କରିଦେଇପାରିବେ। ତେବେ ଆପଣମାନେ ପରେ ଚାହିଁଲେ ନିଶ୍ଚିନ୍ତ ଭାବେ ଏହି ଜରିଆରେ ଆପଣମାନଙ୍କ ବାୟୋମେଟ୍ରିକ୍କୁ ଅନଲକ୍ ମଧ୍ୟ କରିପାରିବେ।